ଟିକେ ରୁହ ସେ ସବୁ ପଛରେ ଫଟୋ ଆଗ चल जाओ ଭିଡିଓ କରୁଛ ନା କଣ वीडियो फोटो दी टांगा होवे कैसे ତମେ ଦିନେ ଏକାଠି ହଉଛ ଇଏ ଆହୁରି ଆଗୁଆ ଇଏ ବା ଡିଜିଟାଲ ଲେଡି ମୁଁ କହିଲି ତୁ ଟିକେ ଯାଇଠି ନାମ ନେଇଯିବ ମୋର ସେ ଅଲଗା କିଏ କରିବ ସେ ମିଠି ନାମ ହେଉଛି ସେଇଠି ନେଇଯିବ ହଁ ନେଇଯିବେ ସଇଲା स्टार्ट करो ଆଉ ଜାଗା ଠିଅନ୍ତୁ ବଡ଼ ବଡ଼ ମୁଁ ପକେଇବି ଅପା ପକେଇବେ ନା ପାଣି ନାହିଁ ଏବେ ସେ ପାଣି କରୁ ସେଇ ବର କନ୍ୟା ତିଆରି କରୁଛି 10 କିଲୋ ମାଛ ଦବ 15 କିଲୋ ହେଲା ହେଲା ଆମେ 15 କିଲୋ ଯଦି କହୁଛୁ ବର ବନୁଛୁ ବଳ କଣ ମୁଁ କହୁଛି ପୁରା ମୁଁ 7 ବର୍ଷ 15 ବର୍ଷ ମୁଁ ତ ବିକାଲ କରିବି ଦେଖ ମୁଁ କିଲୋ ମାଛ ବାପନ ବର ମୁଣ୍ଡ ହବନି बेंग बगैर खाओ कोइन जो ସେ ଇଏ ଖରା ଗଲାଣି ତାଉଠୁ ଇଏ କର ସେଇଠି ସିନା ଖରାରେ ଏଇ ମିମି କଲାଣି ମଣିଷ ରକମ ଦେଖାଯାଉଛି ଆଖି ପାଖି ହୁଏ କଣ ଆଣନ୍ତି ଯୋଉ କାଇଁଚ ଫାଇଚ ଦିଅନ୍ତି मुगो मुगो ଗୋଟା ବିରି ବିରି मुगो नहीं आसा ତମେ ଆଗେ ଯୋଉ ପରମ୍ପରାଟା कानून पूरा एकदम पूरा सब चेंज कर दिया किताब कानून उठ उठ आगुर उठ